ନିଜର ପର୍ସନାଲିଟି ଏମିତି ଗଢି ଦିଅ ଯେ ଲୋକମାନେ ତୁମକୁ ହରାଇବା ପାଇଁ ଯେତେବେଳେ ଚିନ୍ତା କରିବେ ସେଇ ଚିନ୍ତା ହିଁ ସେମାନଙ୍କୁ ମାରିଦେବ। ଲୋକମାନେ ଯେମିତି ଭାବେ ଏଇଭଳି ମାଇଣ୍ଡ ସେଟ୍ ରଖୁଥିବା ପିଲା, ଏଇଭଳି ପର୍ସନାଲିଟି ରଖୁଥିବା ପିଲା ଯଦି ମୋ ଜୀବନରେ ଥରେ ଚାଲିଯାଏ ତାହେଲେ କେବେ ମୋତେ ମିଳିବନି। এইଭଳି ଯେତେବେଳେ ଆପଣମାନେ ନିଜକୁ ଗଢି ଦେଉଛନ୍ତି ସେତେବେଳେ ଆପଣମାନେ ହେଇଯାଉଛନ୍ତି ଟପ୍ 1%। ଆପଣମାନଙ୍କ ପାଖରେ ଗୋଟେ ମିଷ୍ଟ୍ରିୟସ୍ କ୍ୟାରେକ୍ଟର ଆସିଯାଉଛି, ଏଇଭଳି ଗୋଟେ ମିଷ୍ଟ୍ରିୟସ୍ କ୍ୟାରେକ୍ଟର ଯାହାକୁ ଫିଲଫିଲ୍ କରିବା ପାଇଁ ଲୋକମାନଙ୍କର କ୍ଷମତା ନଥାଏ। ଆପଣମାନଙ୍କ ଜୀବନକୁ ଥରେ ଯଦି କେହି ଆସୁଛି, ଜୀବନଟା ଯଦି କେହି ଯାଉଛି, ତାହେଲେ ଏଇ ଦୁଇଟି ଯାକ ଜିନିଷ ଆପଣମାନଙ୍କର ହିଁ କଣ୍ଟ୍ରୋଲ ରହିବା ଆବଶ୍ୟକ। ଆପଣମାନଙ୍କର ଗେମ୍ରେ ଏହି କଥାଟା ବି ମଧ୍ୟ ରହିବା ଦରକାର ଯେ ପିଲାଟି ମୋ ଜୀବନରେ ଚାଲିଯିବ କେମିତି, ଏଇ ପିଲାଟି ମୋ ଜୀବନରେ ମୋର ଲକ୍ଷ୍ୟକୁ ପ୍ରତିଫଳିତ କରିବାରେ ବାଧା ସୃଷ୍ଟି କରୁଛି, ଏଇ ପିଲାଟି ମୋ ଜୀବନରୁ କେମିତି ଯିବ, ଆଉ ଏଇ ପିଲାଟିକୁ ବାହାରକୁ କାଢିବା ପାଇଁ ଆପଣମାନେ ଇମାଜିନ୍ କରୁଥିବେ। ଆଉ ସେଇ ପିଲାଟି ଏଇ କଥାଟିକୁ ଭାବିକି ନିଶ୍ଚୟ ଭାବରେ ଆତଙ୍କିତ ହଉଥିବ ଯେ ଏଇ ଜୀବନରେ ପିଲାଟି ମୋ ଜୀବନରୁ କାହିଁକି ଚାଲିଗଲା। এই ପିଲାଟିର ସହିତ ମୋର ବନ୍ଧୁତା ବହୁତ ଭଲ ଥିଲା, এই ପିଲାଟି ସହିତ ମୋର ସମ୍ପର୍କ ବହୁତ ଭଲ ଥିଲା, ଏମିତି କ'ଣ ଘଟିଲା, ଏମିତି କ'ଣ ମୁଁ ଭୁଲ କରିଦେଲି ଯେ ଧୀରେ ଧୀରେ ପିଲାଟି ମୋ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଚାଲିଗଲା। ଯେତେବେଳେ ଆପଣମାନେ ଏଇଭଳି ମିଷ୍ଟିରିୟସ୍ କ୍ୟାରେକ୍ଟରକୁ ଡେଭଲପ୍ କରୁଛନ୍ତି ନିଜ ଭିତରେ, ଆପଣମାନେ ହେଇଯାଉଛନ୍ତି 1% ମାଇଣ୍ଡ ସେଟ୍ ବାଲା। ଯଦି ଆପଣମାନଙ୍କ ମାଇଣ୍ଡ ସେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଛି ତାହେଲେ ମେକ୍ ସିଓର ମୋତେ ନିଶ୍ଚୟ ଫଲୋ କରିବେ, କାରଣ ଏଇଭଳି କଣ୍ଟେଣ୍ଟ ଇଣ୍ଟରନେଟରେ ବହୁତ ରେୟାରଲି ଆଭେଲେବଲ୍।